ଉପକୂଳ ରାଜପଥ କ୍ରିୟାନୁଷ୍ଠାନର ଜଣେ ସଦସ୍ୟ ମୁଁ। ଆମର ଦାବି ହେଉଛି ଭାରତମାଳା ପରିଯୋଜନାରେ ଯେଉଁ ଉପକୂଳ ରାଜପଥ ଆମର ସେ ଅଞ୍ଚଳରେ ଯାଇଥିଲା, ସମୁଦ୍ର ଠାରୁ 5 କିଲୋମିଟର ଥିଲା, ଯାହା ଠିକ୍ ଥିଲା, ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଥିଲା, କିନ୍ତୁ ତାକୁ ଚଞ୍ଚକତାପୂର୍ଣ୍ଣ ଭାବରେ 25ରୁ 30 କିଲୋମିଟର ସ୍ଥାନାନ୍ତର କରାଯାଇଛି। ସେହି ଦାବିରେ ଆଜି ଶହ ଶହ ଲୋକ ଏଠି ଧାରଣାରେ ବସିଛନ୍ତି, ଗଣଧାରଣାରେ, ଏବଂ ଆଗାମୀ ଦିନରେ ଯଦି ସରକାର ଆ ଉପରେ ପୁନର୍ବିଚାର ନ କରନ୍ତି ତାହେଲେ ନିଶ୍ଚିନ୍ତ ଭାବରେ 2024 ଇଲେକ୍ସନରେ ସମସ୍ତେ ଏକତ୍ରିତ ଭାବେ, ସମ୍ମିଳିତ ଭାବେ ସବୁ ଦଳର ନେତାମାନେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଏବଂ କୌଣସି ନେତାମନ୍ତ୍ରୀଙ୍କୁ, କୌଣସି ଅଫିସରଙ୍କୁ ସେ ଏରିଆରେ ପୁରାଇ ଦେବେ ନାହିଁ। ଏବଂ ଏ ପ୍ରସ୍ତାବିତ ଯେଉଁ ଯୋଜନା ଥିଲା, ଏ ଯେଉଁ ଆଲାଇନମେଣ୍ଟ ଥିଲା, ସେକେଣ୍ଡ ଆଲାଇନମେଣ୍ଟ, ଏ ଆଲାଇନମେଣ୍ଟଟା ଏକଦମ ଠିକ୍ ଥିଲା, ସବୁ ଦୃଷ୍ଟିରୁ ଠିକ୍ ଥିଲା। ଏବଂ ଏଠି ଆମର ପରିବେଶ, ଯେଉଁ ନେଷ୍ଟିଂ ସାଇଟ୍ ଯେଉଁ ଅଛି ଆମର ସବୁ କଇଁଚମାନଙ୍କର, ସବୁ ଦୃଷ୍ଟିରୁ ଏଇଟା ଠିକ୍ ଥିଲା, କିନ୍ତୁ ତାକୁ କେଉଁ ପରିପ୍ରେକ୍ଷୀରେ ଚେଞ୍ଜ କରାଯାଇଛି ସେ ବିଷୟରେ ସମସ୍ତଙ୍କ ମନରେ ପ୍ରଶ୍ନ। ଯଦି ସରକାର ତା ଉପରେ ପୁନର୍ବିଚାର ନ କରନ୍ତି ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଧାରଣା ହେବ, ଲୋକମାନେ ଆନ୍ଦୋଳନ କରିବେ, ଅନଶନ କରିବେ, ଆତ୍ମହୁତ ଦେବେ। ଆପଣମାନେ ଦେଖନ୍ତୁ, ଆମର ଯେଉଁ ମାଳମରିଚପୁର ଅଞ୍ଚଳ, ବାଲିକୁଦା ବ୍ଲକ, ଜଗତସିଂହପୁର ଜିଲ୍ଲା, ଆହ୍ୱାନ କାଳରୁ ଦୈବ ଦୁର୍ବିପାକର ସମ୍ମୁଖୀନ ହୋଇ ଆସୁଛି। ଆପଣମାନେ ଜାଣନ୍ତି 1999 ମହାବାତ୍ୟାରେ ସେ ଅଞ୍ଚଳର ଯେଉଁ ପ୍ରଭୂତ କ୍ଷତି ହୋଇଥିଲା ଏବଂ ସେ ଅଞ୍ଚଳ ଯେଉଁ ଜଳମଗ୍ନ ହୋଇଥିଲା ସମୁଦ୍ର ପାଣି, ଜୁଆର ପାଣିରେ, ଏହିସବୁ କଥାକୁ ଉପକୂଳବର୍ତ୍ତୀ ଅଞ୍ଚଳର ସମସ୍ୟାକୁ ନେଇ ଭାରତ ସରକାର 2015 ମସିହାରେ ଗୋଟିଏ ପ୍ରୋଜେକ୍ଟ ଡିକ୍ଲେୟାର କରିଥିଲେ, ଭାରତମାଳା ପ୍ରୋଜେକ୍ଟ। ସୌଭାଗ୍ୟବଶତଃ ସେ ପ୍ରୋଜେକ୍ଟ ଆମ ଅଞ୍ଚଳ ଦେଇ ଯାଉଥିଲା, ମାଳମରିଚପୁର ଅଞ୍ଚଳ ଦେଇ ଯାଉଥିଲା, ସମୁଦ୍ର ପତନ ଠାରୁ 5 କିଲୋମିଟର ଦୂରରେ ଆମର ମାଙ୍କଡ଼ିଖିଆ ତେନ୍ତୁଳିବଜାର ଦେଇ ଏରସମା ଦେଇ ଯାଉଥିଲା। କିନ୍ତୁ ପ୍ରଥମ ଦ୍ୱିତୀୟ ଆଲାଇନମେଣ୍ଟରେ ଆମ ଅଞ୍ଚଳ ସ୍ଥାନ ପାଇଥିବା ବେଳେ ତୃତୀୟ ଆଲାଇନମେଣ୍ଟରେ ଚଞ୍ଚକତା କରିକି, କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଇ, ନିର୍ଦ୍ଦିଷ୍ଟ ଯୁକ୍ତି ନଥାଇ, ତାକୁ 5 କିଲୋମିଟର ଦୂରରୁ 25 କିଲୋମିଟର ଦୂରକୁ ଘୁଞ୍ଚାଇ ଦିଆଯାଉଛି, ଯାହାର କିଛି ଭିତ୍ତିହୀନ କାରଣ ସେଇଟା। ତେଣୁ ଆମମାନଙ୍କର ଡିମାଣ୍ଡ ରହିଛି ଯେ ଯେଉଁ ଉପକୂଳ ରାଜପଥ ଆମ ଅଞ୍ଚଳର ସମୁଦ୍ରରେ ସହାୟକ ହୋଇଥାନ୍ତା, ଆମର ଅର୍ଥନୈତିକ, ସାଂସ୍କୃତିକ, ବାଣିଜ୍ୟିକ କ୍ଷେତ୍ରରେ ଆମକୁ ଯୁବକମାନଙ୍କୁ ସ୍ୱାବଲମ୍ବୀ କରିଥାନ୍ତା ଏବଂ ଆମ ପାଇଁ ଗୋଟିଏ ସମ୍ଭାବନା ସୃଷ୍ଟି ହୋଇଥାନ୍ତା, ସେଇଟା ଆମଠୁ ଛଡ଼େଇ ନିଆଯାଉଛି। ଆମମାନଙ୍କର ସେଇଟା ହେଉଛି ନ୍ୟାର୍ଯ୍ୟ ହକ୍, ସେ ନ୍ୟାର୍ଯ୍ୟ ହକ୍ ଆମେ ନ ପାଇବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ ଏବଂ ଆନ୍ଦୋଳନକୁ ଶେଷ ସ୍ତରକୁ ନେବୁ।